ରାମରକ୍ଷୀଙ୍କ ମୃତଦେହ ଉଦ୍ଧାର। ଗତକାଲି ଘରୁ ବାହାରି ଆସିଥିବା ବେଳେ ଆଜି ତାଙ୍କର ମୃତଦେହ ସ୍ଥାନୀୟ ହାଟଚାଳିରୁ ଉଦ୍ଧାର ହୋଇଛି। ତେବେ ଘଟଣାର ପ୍ରଚାର ପ୍ରସାର ହେବାରୁ ଘଟଣାସ୍ଥଳରେ ଲୋକଙ୍କ ଗହଳି ଜାଣିଥିଲା। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜୋକା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମରକ୍ଷୀ ଜଣକ ଝାରପୋଖରିଆ ଥାନା ଅନ୍ତର୍ଗତ ଜୋକା ଗ୍ରାମର ଲକ୍ଷ୍ମୀଧର ମହାପାତ୍ରଙ୍କ ପୁଅ ପୁରୁଷୋତ୍ତମ ମହାପାତ୍ର ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ ସେ ଘରୁ ବାହାରି ଆସିଥିବା ବେଳେ ତାଙ୍କର ମୃତଦେହ ହାଟଚାଳିରେ ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇ ଝାରପୋଖରିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏକ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ PRM ମେଡିକାଲକୁ ପଠାଇଛି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ଜଣାପଡ଼ିବା ସହ ତଦନ୍ତ ସେହି ଆଧାରରେ ଆଗକୁ ବଢ଼ିବ ବୋଲି ASI ପଞ୍ଚାନନ ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟପଟେ ମୃତ ଗ୍ରାମରକ୍ଷୀଙ୍କ ପରିବାର ନିହାତି ଗରିବ ହୋଇଥିବାରୁ ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ ଶବ ସଂସ୍କାର ପାଇଁ 2000 ଟଙ୍କା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଥିଲେ। ତେବେ ମୃତ ଗ୍ରାମରକ୍ଷୀଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ତାଙ୍କ ପରିବାରର ଜଣକୁ ନିଯୁକ୍ତି ସହିତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।